ବାହାରେ ଯେଉଁ ପରିକ୍ରମା ମାର୍ଗ ହେଲା ବିଶେଷତଃ ଭାବରେ କୌଣସି ବ୍ୟକ୍ତି ସେ ମନ୍ଦିରକୁ ଯଦି ପରିକ୍ରମା ଏକବାର କରିଦେଲା ସେ ଜଗନ୍ନାଥଙ୍କର ପୁଣ୍ୟ ଦର୍ଶନର ଫଳ ଏବଂ କ୍ଷେତ୍ର ପରିକ୍ରମାର ଫଳ ପ୍ରାପ୍ତ ହୋଇଥାଏ ସନାତନ ଧର୍ମ ଉପାସନାର ଧର୍ମ ଉପାସନା ହିଁ ସନାତନ ଧର୍ମର ମୂଳ ମନ୍ତ୍ର ଅଟେ ଏବଂ ସେ ଉପାସନାକୁ କେନ୍ଦ୍ର କରି ଆର୍ଯ୍ୟ ମୁନି ଋଷିଗଣମାନେ ସୁରିଗଣ ମାନେ ମାନବ ସମାଜକୁ ଅନେକ ବ୍ରତ ପୂଜା ଉପବାସ ଦର୍ଶନ ପରିକ୍ରମା ବିଧାନ ଏହା ସବୁ ସୃଷ୍ଟି କରିଛନ୍ତି ତାହାର ଏକମାତ୍ର ଉଦ୍ଦେଶ୍ୟ ମାନବ ସମାଜର କଲ୍ୟାଣ କରିବା ପାଇଁ ଏବଂ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଆଧ୍ୟାତ୍ମିକ ପୀଠକୁ ଆସିଥାନ୍ତି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ ଜଣେ ବ୍ୟକ୍ତି ଆସିଲେ ସେ ଅନ୍ତର ସହିତ ମହାପ୍ରଭୁଙ୍କୁ ଦର୍ଶନ କରି କିଏ ଭିତରକୁ ବାହାରକୁ ଅନେକ ଲୋକ ଭକ୍ତ ମଧ୍ୟ ଅଛନ୍ତି ଯେ କି ମନ୍ଦିର ଭିତରକୁ ତାଙ୍କୁ ପ୍ରବେଶକୁ ବିରୋଧ ଅଛି ଏହା ଆମର ଶାସ୍ତ୍ରୀୟ ବିଚାରଧାରାରେ ଯଦି ସିଏ ଆସିବେ ମହାପ୍ରଭୁଙ୍କୁ ପରିକ୍ରମା ତ ଭିତର ବେଢ଼ା ପରିକ୍ରମା କରିପାରିବେନି ବାହାର ବେଢ଼ା ପରିକ୍ରମା ତେଣୁ ବାହାରେ ଯେଉଁ ପରିକ୍ରମା ମାର୍ଗ ହେଲା ବିଶେଷତଃ ଭାବରେ କୌଣସି ବ୍ୟକ୍ତି ସେ ମନ୍ଦିରକୁ ଯଦି ପରିକ୍ରମା ଏକବାର କରିଦେଲା ସେ ଜଗନ୍ନାଥଙ୍କର ପୁଣ୍ୟ ଦର୍ଶନର ଫଳ ଏବଂ କ୍ଷେତ୍ର ପରିକ୍ରମାର ଫଳ ପ୍ରାପ୍ତ ହୋଇଥାଏ यह होंगी तार साराश अटे जेकोसी व्यक्ति से ज्ञात हो अज्ञात हो जड़े अंग्रेजी लोक आसलामर सनातन धर्म विचारधारे मंदिर प्रवेशर विरोध अच्छी तेणु से मंदिर न जा मंदिर चतुर्पाश्वर बुली पतित बावन को दर्शन करदे जगन्नाथ दर्शन रुण्य फल प्राप्त हुए ये विश्वास रही ए विचार रही ए अभ्यास रही ए विचारधारा नहीं करती